ଶୀତୁଆ ରାତିର ପୂର୍ଣ୍ଣଜହ୍ନକୁ ଝର୍କା ଫାଙ୍କରୁ ଚାହିଁ ରହି ଇଆଡ଼ୁ ସିଆଡ଼ୁ ଭାବୁଥାନ୍ତି ସୀତାଦେବୀ। ଠିକ୍ ସେଇ ସମୟରେ ରୁମ୍ ଭିତରକୁ ପଶି ଆସିଲେ ସୀତାଦେବୀଙ୍କ ପୁଅ ସୁରେଶ। ବୋଉ, ବୋଉ। ସୀତାଦେବୀ, କ'ଣ ହେଲା? ବୋଉ, ଏ ମାସର ବାପାଙ୍କ ପେନ୍ସନ୍ ପଇସାଟା ଦେଲୁ, ମୋର ଦରକାର ଅଛି। ସୀତାଦେବୀ କିଛି ନ କହି ପଇସାଟା ଆଣି ପୁଅ ହାତକୁ ବଢ଼ାଇ ଦେଲେ। ଇଏ କୋଉ ନୂଆ କଥା? ସନାବାବୁ ଗଲା ଦିନରୁ ପ୍ରତ୍ୟେକ ମାସ ପୁଅର ଦରକାର ହୁଏ, ପୁଅ ଆସି ବାପାଙ୍କ ପେନ୍ସନ୍ ପଇସାଟା ମାଗିନିଏ। ଆଜି କିଛି ନୂଆ ନୁହେଁ। ଏମିତି ଦିନେ ସୀତାଦେବୀ ସୁରେଶକୁ କହି ଦେଇଥିଲେ, ପୁଅରେ, ସବୁ ପଇସା ତ ନେଇଯାଉଛୁ, ସୁବିଧା ଅସୁବିଧା ଦେହ ମୁଣ୍ଡ। ମା ପାଟିରୁ କଥା ନ ସରୁଣୁ ସୁରେଶ ଜୋରରେ ପାଟି କରି, ତୋର ପଇସା କ'ଣ ହେବ? ଖାଇବା ପିଇବା ଔଷଧ ଇତ୍ୟାଦି ସବୁକିଛି ଖର୍ଚ୍ଚ ଆମେ ଦେଉଛୁ, ଆହୁରି ପଇସା କ'ଣ ହେବ? ସୀତାଦେବୀ ଏକଦମ୍ ଚୁପ୍, ହତବାକ୍ ଠିଆ ହୋଇ ରାତିସାରା କାନ୍ଦି କାନ୍ଦି ସନାବାବୁଙ୍କ ଫଟୋ ପାଖେ ଠିଆ ହୋଇ ସତରେ ଯଦି ଆଜି ତମର ପେନ୍ସନ୍ ପଇସା ମୋତେ ମିଳୁନଥାନ୍ତା, ହୁଏତ ମୋତେ ଖାଇବାକୁ ଗଣ୍ଡେ କି ପିନ୍ଧିବାକୁ ବି ମୋ ପୁଅ ଦେଇନଥାନ୍ତା। ସତରେ ମୋ ପୁଅ ଭାରି ଦୟାଳୁ। ଆଜିକା ସମୟରେ ଏମିତି ପୁଅମାନଙ୍କର ଅଭାବ ନାହିଁ, ଯୋଉ ପୁଅମାନେ ବାପା ମାଆଙ୍କୁ କେବଳ ତାଙ୍କ ପଇସା ପାଇଁ ପାଖରେ ରଖନ୍ତି। ଯୋଉଠି 5-6ଟି ପୁଅ ଝିଅକୁ ପାଳି ପୋଷି ବଡ଼ କରିବା ପାଇଁ ବାପା ମା କୁଣ୍ଠାବୋଧ କରନ୍ତି ନାହିଁ, ସେଇଠି ସେଇ ସମାଜରେ କେତେ ପୁଅ ଝିଅ 2ଟି ବାପା ମାଆଙ୍କୁ ନିଜ ପାଖରେ ରଖିବାକୁ କୁଣ୍ଠାବୋଧ କରନ୍ତି। ଶେଷରେ ସମ୍ପତ୍ତି ପରି ଭାଗ ବାପା ମାଆଙ୍କୁ ବି କରିଦିଅନ୍ତି। ସତରେ ଆଜିକା ସମୟ ବହୁତ ବଦଳି ଯାଇଛି, କାଲି ପରି ନାହିଁ। ପୁଅଟିଏ ଚାଷ କରୁ ମଧ୍ୟ ବାପା ମାଆଙ୍କୁ ମୁଣ୍ଡ ଉପରେ ବସେଇ ରଖୁଥିଲା। କିଛି ବି କରୁ, ନିଜେ ଯାହା ବି କିଛି କରି ଯେମିତି ବି ଚଳୁ, ନିଜ ଛୁଆ ପିଲାଙ୍କୁ ଯେମିତି ରଖୁଥିଲା ସେମିତି ବାପା ମାଆଙ୍କୁ ରଖୁଥିଲା। ହେଲେ ଏବେକା ଯୁଗରେ ପିଲାମାନେ କହୁଛନ୍ତି ଆମ ଛୁଆମାନେ ବଡ଼ ବଡ଼ ଭଲ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ଆମ ବାପା ମା ମାନଙ୍କୁ କେବଳ ଆମେ ତାଙ୍କ ପଇସା ପାଇଁ ହିଁ ପାଖରେ ରଖିବୁ। ସତରେ ଆଜିକା ସମୟ କେତେ ବଦଳି ଯାଇଛି।